ବସ୍ ଧକ୍କାରେ ଜଣେ ମୃତ୍ୟୁ ଓ ଜଣେ ଗୁରୁତର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡା କଣ୍ଟାମାଳ ରାସ୍ତାର ଏଲାଚୁଆ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଜଟଣୀଠାରୁ କଣ୍ଟାମାଳ ଫେରୁଥିବା ରାଜ୍ୟ ସଡ଼କ ପରିବହନ ନିଗମର ସରକାରୀ ବସ୍ ଏବଂ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା, ଫଳରେ ଘଟଣାସ୍ଥଳରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ବର୍ଗଛା ପଞ୍ଚାୟତଙ୍କ ନାଁ ବୀରଗ୍ରାମର ଗୋପାଳ ମଲ୍ଲିକ ହୋଇଥିବା ବେଳେ ଗୁରୁତର ଜଣକ ହେଉଛନ୍ତି ଖଲିଆପାଲି ପଞ୍ଚାୟତ ନୂଆପାଳି ଗ୍ରାମର ମୁରଲୀ କର। ଘଟଣାସ୍ଥଳରେ କଣ୍ଟାମାଳ ପୋଲିସ ପହଞ୍ଚି ବସ୍ ଓ ବାଇକ୍କୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବୌଦ୍ଧରୁ ବିଶ୍ୱମିତ୍ର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।